ଚାଷୀ ଆନ୍ଦୋଳନକୁ ନିନ୍ଦା କରି ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ନୂତନ କୃଷି ବିଲ୍କୁ ବିରୋଧ କରି ଦେଶରେ ଚାଷୀ ଆନ୍ଦୋଳନକୁ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ସଦରରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋଇ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଯୁବ ନେତା ଶ୍ରୀ ଗୌରୀଶଙ୍କର ମାଝୀ, ଅରୁଣ ପୂଜାରୀ, ମନୋଜ ମହାକୁଡ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ କିଛି ରାଜନୈତିକ ଦଳ ରାଜନୀତି କରି ଦେଶରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି ବୋଲି ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ କହିଛନ୍ତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ସେଥିରେ ବିଗତ ଦିନରେ ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ନେତୃତ୍ୱରେ ଚାଷୀମାନଙ୍କ ପାଇଁ ଦୁଇଟି ନୂଆ ଅଧିନିୟମ ଆଣିଛନ୍ତି ଏବଂ ଗୋଟେ ଅଧିନିୟମକୁ ପରିବର୍ତ୍ତନ କରିଛନ୍ତି। ଏସେନ୍ସିଆଲ କମୋଡିଟି ଆକ୍ଟ, ନିହାତି ଜରୁରୀ ଜିନିଷ ଯେଉଁ ଉଚ୍ଛେଦ ହେଲା ଫସଲ ଦ୍ରବ୍ୟ, ତାକୁ ସେଥିରେ ମୁକ୍ତ କରିଦେଇଛନ୍ତି ଚାଷୀକୁ। ଏବଂ ଦୁଇଟି ଅଧିନିୟମ ଯେଉଁଟା ଆଣିଛନ୍ତି ସେଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ, ଠିକାରେ ଚାଷୀ ଚାଷ କରିପାରିବେ ଅନ୍ୟ କୌଣସି ଲୋକଙ୍କ ସହିତ ଠିକା କରିବେ। ଏବଂ ଦ୍ୱିତୀୟ ନିୟମଟା ଅଧିନିୟମଟା ହେଉଛି ଯେ ମୁକ୍ତରେ ଯେକୌଣସି ଜାଗାରେ ସେ କିଣାବିକା ମଧ୍ୟ କରିପାରିବେ, ବିକିପାରିବେ। ତେଣୁକରି ଏଥିରେ ବିଗତ ଦିନରେ ଯେଉଁ ବନ୍ଧନରେ ଥିଲେ ଚାଷୀ ଏତିକି କ୍ୱିଣ୍ଟାଲ ଧାନ ହିଁ ରଖିବେ, ଯେକୌଣସି ଫସଲ ରଖିବେ, କିମ୍ବା ସେମାନେ ବାଧ୍ୟ ହେଇକି ଯେଉଁ କମ୍ ରେଟ୍ରେ ଅନ୍ୟ ବ୍ୟବସାୟକୁ ବିକିବା ପାଇଁ ବାଧ୍ୟ ହେଉଥିଲେ ସେଥିରୁ ବର୍ତ୍ତମାନ ମୁକ୍ତ ହେଇଗଲେ। ସରକାର ନିୟମ ବନେଇଛନ୍ତି, ଏଇଧର ମିନିମମ୍ ସପୋର୍ଟ ପ୍ରାଇସ୍ରୁ ବେଶୀ ଯଦି ଦେବେ ତାହେଲେ ବାହାରେ ବିକିବେ, ନଚେତ୍ ଯେତେ ସବୁ ଦ୍ରବ୍ୟର MSP ହେଇଛି ସବୁ MSP ଠାରୁ କମ୍ରେ କି କିଣିବେ ନାହିଁ ସରକାର କିଣିବେ। ଏଥିରେ ଯେଉଁ ଆନ୍ଦୋଳନ କରୁଛନ୍ତି କିଛି ରାଜନୈତିକ ଦଳ, ସେଥିରେ ସେଇମାନେ ହିଁ ସାମିଲ ଅଛନ୍ତି ଯେଉଁମାନେ ଅଲରେଡ଼ି କଣ୍ଟ୍ରାକ୍ଟ ଫାର୍ମିଂ ଇଲିଗାଲି ବେନିୟମ ଭାବରେ ଯେଉଁମାନେ ଠିକା ଚାଷ ଅଲରେଡ଼ି କରୁଥିଲେ ଏବଂ କ୍ୱିଣ୍ଟାଲ ପିଛା ଯଦି ଆମେ ଧାନ ଦେଖିବା ତାହେଲେ 400-500 ଟଙ୍କା ସେମାନେ କମାଉଥିଲେ, ତାଙ୍କର ଏଇ ବାଟମାରଣା ହେବାରୁ ବଞ୍ଚିତ ହୋଇଯିବେ ବୋଲିକି ସେମାନେ ଆଜି ଆନ୍ଦୋଳନ କରୁଛନ୍ତି। ସେମାନେ କେହି ନୁହନ୍ତି, କଂଗ୍ରେସ ଦଳର ଦଲାଲମାନେ ସେମାନେ, ଏବଂ ବିଶେଷ କରିକି ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ, ଛତିଶଗଡ଼ ଯେଉଁଠି ତାଙ୍କର ଶାସନ ଅଛି ସେଇଠିକାର କିଛି ମୁଷ୍ଟିମେୟ ବ୍ୟକ୍ତି ଆନ୍ଦୋଳନ କରୁଛନ୍ତି, ବିଶେଷ କରି କଂଗ୍ରେସର ଥଇଥାନ ପାଇଁ। ନବରଙ୍ଗପୁର ସୀମାତ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମାଞ୍ଚଳରେ ଖେଳର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହେଉଛି ଖେଳ ପଡ଼ିଆ, ହେଲେ ଖେଳ ପାଇଁ ଅନୁପଯୋଗୀ ହୋଇପଡ଼ିଛି ଏହିସବୁ ଖେଳ ପଡ଼ିଆ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଲୋକାୟୁକ୍ତଙ୍କ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋରଖପୁର ବ୍ଲକର ମଧୁ ଶାସନ ପଞ୍ଚାୟତର 2 ଗାଁରେ ଖେଳ ପଡ଼ିଆ ନିର୍ମାଣ କରାଯାଇଛି। ଚାଟ୍ରା ଗାଁରେ 3,26,000 ଟଙ୍କାର କାର୍ଯ୍ୟ ହୋଇଥିବା ବେଳେ ସାନ ବେତ୍ରା ଗ୍ରାମରେ ବୋଲୁରିଆ ଖେଳ ପଡ଼ିଆ ନିର୍ମାଣ ପାଇଁ 2,77,000 ଟଙ୍କା ଖର୍ଚ୍ଚ କରାଯାଇ ଖେଳ ପଡ଼ିଆ ନିର୍ମାଣ କରାଯାଇଛି। କିନ୍ତୁ ଖେଳ ପଡ଼ିଆ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିଲେ ମଧ୍ୟ ଖେଳ ପାଇଁ ଅନୁପଯୋଗୀ ହୋଇଛି। ପଡ଼ିଆ ଗୁଡ଼ିକ ଖାଲଖମାରେ ଭର୍ତ୍ତି ରହିଥିବା ବେଳେ କୌଣସି ସ୍ଥାନରେ ମାଟି ନ ପକାଯାଇ କେବଳ ପ୍ୟାଣ୍ଡେଲ ଓ ଗୋଲ୍ ପୋଷ୍ଟ ନିର୍ମାଣ କରି ସମ୍ପୂର୍ଣ୍ଣ ଅର୍ଥ ଠିକାଦାର ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦୁର୍ନୀତି ବିରୋଧରେ ଗ୍ରାମବାସୀମାନେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଲୋକାୟୁକ୍ତଙ୍କ ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତରେ ପହଞ୍ଚି ସରଜମିନ୍ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଟିମ୍ରେ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଟେକ୍ନିକାଲ ଟିମ୍ ମଧ୍ୟ ସାମିଲ ହୋଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ କହିଛନ୍ତି ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ, ସବୁ କାର୍ଯ୍ୟର ନିର୍ମାଣ ଠିକ୍ ଭାବରେ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ବହୁଚର୍ଚ୍ଚିତ ଯଦୁପୁର ପରୀ ଅପହରଣ ଓ ହତ୍ୟା ଘଟଣା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଠାରୁ ଯଦୁପୁରରେ ପହଞ୍ଚିଲା ବିଜେପିର ପଦଯାତ୍ରା। ପରୀକୁ ନ୍ୟାୟ ଦାବିରେ ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଦୀର୍ଘ 20 ଦିନ ହେବ ଧର୍ମଘଟରେ ବସିଥିବା ବିଜେପି ଇରାନୀ ରାୟଙ୍କୁ ଧର୍ମଘଟରୁ ଉଠାଇବା ସହ ଆଜିଠାରୁ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରକାଶ କରିଛନ୍ତି। ଗାଁକୁ ଗାଁ ବୁଲି ବୁଲି ପରୀ ଆନ୍ଦୋଳନକୁ ତୀବ୍ର କରାଯିବା ସହିତ ପରୀକୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ପଡ଼ିଲେ ନୟାଗଡ଼ ମା ଦକ୍ଷିଣକାଳୀ ମନ୍ଦିରଠାରୁ ଭୁବନେଶ୍ୱର ବିଧାନସଭା ପର୍ଯ୍ୟନ୍ତ ପଦଯାତ୍ରା କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅରଣ୍ୟ ନିବାସ ଉଦ୍ଘାଟନ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳଠାରେ ନିର୍ମାଣ ହେଉଥିବା ପାନ୍ଥ ନିବାସ ଅରଣ୍ୟ ନିବାସ ନାମରେ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ଜାତୀୟ ଉଦ୍ୟାନ ଭିତରକନିକାରେ ଅରଣ୍ୟ ନିବାସର ଶୁଭ ଉଦ୍ଘାଟନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ
ମୁଖିଆ ଶ୍ରୀମୟୀ ମିଶ୍ର ଅରଣ୍ୟ ନିବାସରେ ଉପସ୍ଥିତ ରହି ପିତାକାଟି ଉଦ୍ଘାଟନ କରିଥିଲେ। ଅରଣ୍ୟ ନିବାସରେ ଅତ୍ୟାଧୁନିକ ସେବା ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯିବ। ଭିତରକନିକା ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ସ୍ୱଳ୍ପ ଖର୍ଚ୍ଚରେ ଆଧୁନିକ ରହଣିର ମଜା ଉଠାଇ ପାରିବେ। ଏଠାରେ 12ଟି ରୁମ୍ ରହିଛି। ପ୍ରତ୍ୟେକ ରୁମ୍ ପାଇଁ ଦୈନିକ 2200 ଟଙ୍କା ଭଡ଼ା ଧାର୍ଯ୍ୟ ହୋଇଥିବା ସୂଚନା ମିଳିଛି। ଏହି ଅରଣ୍ୟ ନିବାସ ହେବା ଦ୍ୱାରା ନିଶ୍ଚିତ ଭାବେ ଭିତରକନିକାକୁ ଆହୁରି ପର୍ଯ୍ୟଟକଙ୍କ ସମାଗମ ହେବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।